ଧନ, ପଇସା ଆଣିଥିଲି ତାଙ୍କ ଘରୁ। ସେ ମାଗିବାକୁ ଯଦି ଆସନ୍ତି, ତୁ କହିବୁ ବୋଉ ଘରେ ନାହିଁ। ହେଲା ସୁନା ଝିଅ ମୋର। ତୋ ବୋଉ କୁଆଡେ ଗଲା? ବୋଉ ବୋଉ କୁଆଡେ ଯାଇଛି ଜଣା ନା। ଜଣା ନାହିଁ? କାମରେ ଆସିଥିଲି, ସେ ନାଇଁ। ଆପଣ ଲୁଚିକି ଏଇଠି ବାହାରେ ଦେଖୁଛନ୍ତି ମୁଁ ଆସିଛି ବୋଲି। ଆପଣ ଏଇ ଛୋଟ ଛୁଆଟାକୁ ଏତେ ମିଛ କଥା କହିବା ଶିଖଉଛନ୍ତି ନା? ଆଉ କଣ କହିଥାନ୍ତି? ମୁଁ ମାଗିଛି ଜଣକୁ ପଇସା, ସେ 8 ଦିନ ପରେ ଦବ କହିଛି। ଦେଲେ ମୁଁ ଦେଇଦେବି, ତମେ ଯାଅ, ମୁଁ ଦେଇଦେବି। ହେଲେ 8 ଦିନ ତ ଆପଣଙ୍କର କେବେ ହଉନି। ମୁଁ ଯେତେବେଳେ ଆସୁଛି, ୟା ତ କୁଆଡେ ପଳେଇ ଯାଉଛନ୍ତି, ୟା ଏଇଭଳିଆ ଆଜି ତ ଜାଣିଲି ହେଇ ଝିଅକୁ ଏମିତି ମିଛ କଥା କହିକିନା ପଠେଇ ଦଉଛନ୍ତି। ଆପଣ ପଇସା କିଛି, ମୁଁ ତ କହୁନି କି ଏକାଥରେ ଦିଅନ୍ତୁ, ଆପଣ ଅଳ୍ପ ଅଳ୍ପ କରିକି ଦିଅନ୍ତୁ, ହେଲେ ପଇସା କିଛି ଦିଅନ୍ତୁ। ଆପଣ ତ କିଛି ଦବା ନା ଧରୁନାହାନ୍ତି। ହଁ, ମୁଁ ଦେଇଦେବି। ଆଉ ଦେଇଦେବି ତ ସବୁବେଳେ କହୁଛନ୍ତି, କେବେ ଦେବେ ମତେ ସେଇଟା? ମୁଁ ପଇସା ଖାଇକି ପଳେଇଛି କି କୁଆଡେ, ମୁଁ ଦେଖ, ମୁଁ ଦେଇଦେବି। ତ ଭଲ କଥା କହୁଛନ୍ତି। ଆଉ ଖାଲି ଆଜିକାଲି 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 କରିକିନା ମୋ ପଇସାକୁ 2 ବର୍ଷ ହେଲା ପକେଇକି ରଖିଲେଣି। ଆଉ କେତେ ବର୍ଷ ପକେଇବେ? ମୁଁ ମଲା ପରେ ନେଇକି ମୋ ଘରେ ଦେଇ କି ମୁଁ ତମକୁ ସୁଧ ଦଉନି କି? ତମେ ମୋ ଘରେ ଆସି ଏତେ କଥା ଶୁଣେଇକି ମତେ ଯାଉଛ? ହଁ, ମୁଁ ତ କହୁଛି ଦେଇଦେବି ବୋଲି। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ। ଆପଣ ଯଦି ଏବେ ବ୍ୟାଙ୍କରୁ ଲୋନ ଉଠେଇଥାନ୍ତେ କି ଆପଣଙ୍କ ଜିନିଷ ପକେଇକି ବି ପଇସା ଆଣନ୍ତୁ, ସେ କଣ ଆପଣଙ୍କୁ ମାଗଣା ଦେଇଥାନ୍ତେ? ମାଗଣା ଦେଇନଥାନ୍ତେ ଯେ, ହେଲେ ଅସୁବିଧା ପାଖରେ ବୋଲି ମୁଁ ନେଇ ଆସିଛି। ଆଉ ଅସୁବିଧା ପାଖରେ ବୋଲି ଆପଣ ମତେ କହିକିନା ପଇସା ନେଇଥିଲେ କି ମୁଁ ଆପଣଙ୍କୁ 6 ମାସରେ ମୂଳ ସହ ଫେରେଇବି ବୋଲି। ଆପଣ ପଇସା ନେଲା ବେଳକୁ ନେଇଗଲେ। ଗୋଟେ ମାସ ଦେଇଛନ୍ତି, ତାପରେ ଠାରୁ ନା ସୁଧ ଦେଖା ଅଛି ନା ମୂଳ ଦେଖା ଅଛି। ତ ମୁଁ ଆଜି ଆସିଛି ମାନେ ଆପଣଙ୍କ ଠାରୁ ପଇସା ନେଇକି ଯିବି। ମୁଁ କିଛି ଜାଣିନି, ମୁଁ ଆଜି ଏଇଠି ବସିବି। ଦେଖ, ଏବେ ମୋ ପାଖରେ ପଇସା ବିଲକୁଲ ନାହିଁ। ହେଲେ ତା ବାପା ବି ଘରେ ବସିଛନ୍ତି। ହେଲେ ମୁଁ ସୁବିଧା କରିକି 8 ଦିନ ଟାଇମ୍ ଦଉଛି। ମୁଁ 8 ଦିନ ଭିତରେ ଗେଲି ମମି, ଗେଲି ମମି। ଆସ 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 ଆସ, ବସ ବସ। ଆଉ ମୁଁ ବସିବାକୁ ଆସିନି। ତମେ ମତେ କହିଥିଲ 8 ଦିନ ପରେ ଆସିବ ବୋଲି, ମୁଁ 8 ଦିନ ପରେ ଆସିଲି। ଆଉ ତମେ ତ ଭଲ ମୋଠୁ ପଇସା ନେଇକି ଆରାମସେ ସୋଫା ଉପରେ ବସିଛ ଏଠି, ଆଉ ମୁଁ ସେଠି ପଇସା ଦେଇକିନା ମୋ ଟେନସନରେ ମଲିଣି। ଆଉ ଦିଅ, ମୋ ପଇସା ଦିଅ, ମୁଁ ଆସିଛି ନେଇକି ଯିବି। ହେଲେ ସେ ପୁଣି କହିଲାଣି କାଲିକି, ଆଉ ଗୋଟେ ଦିନ ରହିଯାଅ, ଯଦି କାଲିକି ଦବ ମୁଁ ଦେଇଦେବି ରାତି। ତମେ ଏମିତି କଲେ ହବ କି? ମତେ ସେଦିନ ଏତେ କହିକିନା ପଠେଇଲ, ପୁଣି ଆଜି ଏଇ କଥା କହୁଛ? କଣ କରିବି, ହାତରେ ତ ପଇସା ନାହିଁ। ହେଲେ ସେ ତ ପର ହାତର କଥା, ଜବାବ ଦେଇଛି। କାଇଁ, ତମେ ମୋଠୁ ନେଲା ବେଳେ ମତେ କହିଥିଲ କି ସିଏ ଦେଲେ ଦେବ ବୋଲି? ହଁ, ସେଇଟା ମୋର ଭୁଲ। ମୋ ହାତରେ ନାହିଁ ମାନେ ମୁଁ ଆଣିବା କଥା ନୁହଁ। ହଉ ଠିକ, ମୁଁ ତାହେଲେ ଆଉ ମୋ ପାଖରେ ତ କିଛି ଉପାୟ ନାହିଁ। ମୁଁ ଯାଉଛି ଥାନାରେ ତମ ନାଁରେ ଗୋଟେ କେସ୍। ଆଉ ଥାନାରେ ଦବ ତ? ଥାନାରେ ଦବ ଯଦି ଦିଅ। ଥାନାରେ ଦେଇ ତମ ପଇସା ପାଇଯିବ? ଏଁ? ଥାନାରେ ଦବ ବୋଲି ଧମକଉଛ କଣ ଏଠି ଆସି? ଚୋରଙ୍କ ମୁହଁ ଟାଣ, ଆଉ ନେଇଗଲେ। ଏବେ ଦେଖ କେମିତି ମୁହଁ ଟାଣ ମାରିକି ଏଠି ବସିଛନ୍ତି। ଆଉ ଭଲ ଆଉ।